ଏଇଟା ବ୍ୟାଙ୍କ ବାଲା ଆଚ୍ଛା ମ୍ୟାକ୍ ସୋରୁମ୍ ବରା ପିସ୍ 3 ଟଙ୍କା, ପିଆଜ ପିସ୍ 3 ଟଙ୍କା, ଚପ୍ ପିସ୍ 3 ଟଙ୍କା, ସିଙ୍ଗଡ଼ା ପିସ୍ 7 ଟଙ୍କା, ଆଚ୍ଛା ପୋଡ଼ 300 ଟଙ୍କା, ପୋଡ଼ ବି ରଖିଛନ୍ତି? ହଁ। ମଜା ଦୋକାନ କେବେଠୁ କ'ଣ ଏଠି କଲେଣି? ଲକଡାଉନ ପୂର୍ବରୁ 18ରୁ କରିଛନ୍ତି। ଷ୍ଟାର୍ଟିଂରୁ ଆପଣ ଏକା ନା ଷ୍ଟାର୍ଟିଂରୁ ଦିଅନ୍ତା ମିଶିକି? ଦିଅନ୍ତା ମିଶିକି। ତା ଆଗରୁ କ'ଣ କରୁଥିଲେ ଲକଡାଉନ ପୂର୍ବରୁ? ଗାଁରେ ଥିଲେ। ଗାଁ କେଉଁଠି? ନୟାଗଡ଼ ଲୋକ। ତାହେଲେ ନୟାଗଡ଼ ଲୋକ ଆମେ ଶୁଣୁଛୁ, ବହୁତ ଭଲ। ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲକ୍କୁ ଆପଣମାନଙ୍କୁ ଢେର ସାରା ୱେଲକମ୍। ତ ଏବେ ଆମେ ପଳେଇ ଆସିଛୁ ଗୋଟେ ମାନେ ଆମ ଡମଣା ଛକରେ ଗୋଟେ ବଢ଼ିଆ ଛଣା ଛଣି ଦୋକାନଟେ ଅଛି ଆମର, ମାନେ କରୁଛନ୍ତି ମଉସା ମାଉସୀ। ମାନେ ମୋର ତ ବୟସରେ ବଡ଼ ହେବେ, ମୁଁ ତ ମଉସା ମାଉସୀ ହିଁ କହିବି, କାରଣ ଭାଇ ଭାଉଜ କହିଥାନ୍ତି ଯଦି ମୋ ମାନେ ସମାଜକନ୍ଦ୍ର ଲାଗିଥାନ୍ତେ, କିନ୍ତୁ ମୋର ତ ଅଲମୋଷ୍ଟ ବଡ଼ ବୟସରେ ବହୁତ। ତ ଆମେ ଆସିଛୁ ଏଠି ଖାଇବାକୁ, ତ ଏବେ ଜଷ୍ଟ ଆମ ଦୋକାନ ଖୋଲା ହେଇଛି, ତ ବର୍ଷା ତ ହେଉଛି ଆପଣମାନେ ଦେଖୁଥିଲେ, ତ ଟିକିଏ ଏବେ ଡେରି ହେଇଛି ତାର ଆସିବା। ତ ଛଣା ଛଣି ଯାହା ଷ୍ଟାର୍ଟ ହେଉଛି, ଚାଲନ୍ତୁ ଯିବା ଦେଖିବା କ'ଣ କ'ଣ ଜିନିଷ ମିଳୁଛି ଆଉ କ'ଣ ସବୁ ରେଟ୍ କ'ଣ ଅଛି କାର୍ର। ଆମେ ଖାଇବା, ଆପଣମାନେ ତ ସେୟାର କରିବା କେମିତି କ'ଣ ଲାଗିଲା ଟେଷ୍ଟ। ତ ଚାଲନ୍ତୁ ବ୍ଲଗ୍ ପରେ ଲାଷ୍ଟ ଯାହା ଦେଖିବା, ଆଶା କରୁଛି ବହୁତ ବଢ଼ିଆ ଲାଗିବ ଆଉ ସେୟାର କରିବେ ଯେତେ ମାତ୍ରାରେ, ଭିଡ଼ିଓକୁ ଲାଇକ୍ କରିବେ। ତ ଏଇଠି ଦେଖନ୍ତୁ ସାଙ୍ଗେ ସାଙ୍ଗେ ଛଣା ହେଉଛି, ଗରମା ଗରମ ବରା ପୁରା ପୁରା ଅଲଗା ପ୍ରକାର, ପୁରା ବାଡ଼ିରେ ପଡ଼ୁଛି। ଆଉ ଦେଖନ୍ତୁ ଏଇଟା ହେଉଛି ବରାର ଆମର ଯେଉଁ ଆଣଟା, କେତେ ବଢ଼ିଆ ଦେଖା ଦେଖିଲେ। ପୁରା ଆମର ଏଠି ଅଛନ୍ତି ଦୋକାନର ମାଲିକ ଯିଏ ମଉସା, ଆଉ ଇଏ ଗୋଟେ ମାଉସୀ ନାଇଁ, ତ ଦୁଇ ଜଣ ଯାକ ଦେଖନ୍ତୁ ସ୍ୱାମୀ ସ୍ତ୍ରୀ ମିଶିକି କରୁଛନ୍ତି ଏଠି ବଢ଼ିଆ। ମାନେ ଆମେ ଦୁଇ ଜଣ ଏମିତି ମିଶିକି ଭିଡ଼ିଓ କରୁଛୁ ସବୁଆଡ଼େ, ଏଠି ବି ସେମିତି ଆମେ ଦେଖିଲୁ, ବହୁତ ବଢ଼ିଆ। ଏସବୁ କାମରେ ଆକ୍ଚୁଆଲି ସପୋର୍ଟ ରହିଲେ ସବୁ ମାନେ ଜୀବନସାଥୀମାନଙ୍କର ତ କାମଟା ବହୁତ ବଢ଼ିଆ ହୁଏ। ତ ଆପଣଙ୍କୁ କେମିତି କ'ଣ ସପୋର୍ଟ ମିଳେ ମାସିକ ତରଫରୁ? ହଁ, ସବୁ ବଢ଼ିଆ, ସବୁ ପ୍ରକାର ସପୋର୍ଟ। ମାନେ ଆପଣ ଅଧା କାମ ହେଇଯାଉଥିବ ନା? ତ କ'ଣ କ'ଣ ଜିନିଷ ଏଠି ରଖୁଛନ୍ତି ଆପଣ? ବରା ହେଉଛି, ପିଆଜ ହେଉଛି, ସିଙ୍ଗଡ଼ା ହେଉଛି, ଚପ୍ ହେଉଛି, ଆଚ୍ଛା ପୋଡ଼ ହେଉଛି। ଆଚ୍ଛା ରେଟ୍ ସବୁ କେତେ କ'ଣ ରଖୁଛନ୍ତି? ବରା ପିସ୍ 3 ଟଙ୍କା, ପିଆଜ ପିସ୍ 3 ଟଙ୍କା, ଚପ୍ ପିସ୍ 3 ଟଙ୍କା, ସିଙ୍ଗଡ଼ା ପିସ୍ 7 ଟଙ୍କା, ଆଚ୍ଛା ପୋଡ଼ 300 ଟଙ୍କା। ପୋଡ଼ ବି ରଖୁଛନ୍ତି? ହଁ। ଆଚ୍ଛା ଆଉ ବଢ଼ିଆ, କେତେ ସବୁ ଜିନିଷ କେତେବେଳେ ଷ୍ଟାର୍ଟ କରୁଛନ୍ତି ବନାବନି ପ୍ରୋସେସ୍? ଏଇଠି 5ଟା, ଟିକେ ବର୍ଷା ହେଲା ତ 5ଟା ହେବା କଥା, 5:30 ହେଇଗଲାଣି ଆଉ। ଆଚ୍ଛା, ନହେଲେ ସବୁଦିନ 5ଟା ହେଇ ଆସ? 5ଟା ହେଲେ। ଆଚ୍ଛା, ତ ସବୁ ଜିନିଷ ଛଣା ଛଣି ତାଙ୍କ ଦାୟିତ୍ୱ ନା, ଆପଣ ବି କରନ୍ତୁ? ହଁ, ନାଇଁ ନାଇଁ ମାଉସ୍ କରନ୍ତୁ। ହଁ ଆଚ୍ଛା, ଦେଖନ୍ତୁ ଏଇଠି ସବୁ ଜିନିଷ ରେଡ଼ି ହେଇକି ରହିଛି। ଆଗ ମଧ୍ୟ ଫାଷ୍ଟ ଆପଣ ବରା ପକାନ୍ତି ନାଇଁ? ହଁ ଆଜ୍ଞା। ତାପରେ ପରେ ଆମର ପିଆଜ, ପିଆଜ ପଡ଼ିବ, ତାପରେ ଚପ୍ ପଡ଼ିବ, ଚପ୍ ପଡ଼ିବ। ବରାର ସାଇଜ୍ ଦେଖନ୍ତୁ, ବଢ଼ିଆ ଦେଖାହେଉଛି ବରା ସାଇଜ୍। ବରାରେ କ'ଣ କ'ଣ ପକାଉଛନ୍ତି ଆପଣ? ଅଦା ରସୁଣ, ଅଦା ଲଙ୍କା ପେଷ୍ଟ ଆସି ପଡ଼ୁଛି, ଆଚ୍ଛା ଆଉ ଭୃଷଙ୍ଗ ପତ୍ର, ଧନିଆ ପତ୍ର, ପିଆଜ, ଗୋଟେ ବଢ଼ିଆ ବନଉଛନ୍ତି ପାଗ ତାହେଲେ। ଆଉ ଆଳୁଚପରେ ସେଇ ସେଇ ହିସାବରେ? ହଁ ହଁ, ଆଳୁଚପ, ଅଦା ରସୁଣ ପିଆଜ ସବୁ। ସିଙ୍ଗଡ଼ା ଯେଉଁ ସିଙ୍ଗଡ଼ା କରୁଛନ୍ତି ନା, ସିଙ୍ଗଡ଼ା କଟା ଆଳୁ ନା କଟା ଆଳୁ? କଟା ଆଳୁ ତୁମ ଜାଗାରେ ଦେଖିଛୁ ଆମର ଚକଟା ଆଳୁ ପକାଉଛନ୍ତି ଆଜିକାଲି ସିଙ୍ଗଡ଼ାରେ, କିନ୍ତୁ ଏଠି ଦୋକାନରେ ମିଳୁଛି ଆମର କଟା ଆଳୁରେ ସିଙ୍ଗଡ଼ା, ଯେଉଁଟାକି ଗୋଟେ ବହୁତ ବଢ଼ିଆ ମାନେ ଲାଗିଲା, ଖୁସି ଲାଗିଲା। ଆଉ ସବୁର ରେଟ୍ ବି ଭଲ ଅଛି, ସବୁ 3 ଟଙ୍କା ଅଛି ନା? ସିଙ୍ଗଡ଼ା 7 ଟଙ୍କା, ସିଙ୍ଗଡ଼ା 7 ଟଙ୍କା, ଆଉ ସବୁ 3 ଟଙ୍କା, 3 ଟଙ୍କା। ତ ସିଙ୍ଗଡ଼ାଟା ଖାଲି ରଖୁଛନ୍ତି 7 ଟଙ୍କା, ଆଉ ନହେଲେ ସବୁ ଜିନିଷ ଆମର ବରା ଆଳୁଚପ ପିଆଜ ସବୁର ରେଟ୍ ଅଛି 3 ଟଙ୍କା। ତ ଦେଖିବା ଖାଇବା, ଆଉ ଚଟଣି ଫଟଣି କିଛି ଦେଉଛନ୍ତି ତା ସହିତ? ହଁ, ଚଟଣି ଦେଉଛନ୍ତି, ପୋଦିନା। ଆଚ୍ଛା ପୋଦିନା, ଦେଖନ୍ତୁ ବରା ଛଣା ହେଇକି ବାହାରିଲା ଆଉ, ମସ୍ତ ଦେଖାହେଉଛି ନା ଦେଖିଲେ, ଲୋଭ ଆସିବ ଆପଣଙ୍କର। ଜଲ୍ଦି ଜଲ୍ଦି ଆମ ଭିଡ଼ିଓ ଦେଖିବେ, ତ ବର୍ଷା ପଡ଼ି ଏଠି ପଳେଇ ଆସିବେ, ଭୁବନେଶ୍ୱର ଲୋକ ତ ସବୁ ଜାଣିଥିବେ ଏଇ ରୋଡ଼ଟା ଅଲମୋଷ୍ଟ ଲୋକଙ୍କର ଯିବା ଆସିବା ରାସ୍ତା, ଡମଣା ରାସ୍ତା, ଏଇଠିକି ପଳେଇ ଆସିବେ ସନ୍ଧ୍ୟାବେଳକୁ, ବଢ଼ିଆ ଇଭିନିଂ ସ୍ନାକ୍ସଟା ଆପଣଙ୍କର ହେଇଯିବ ଆଉ। ଦେଖନ୍ତୁ ବରା ଏଠି ଛଣା ହେଇକି ରହିଛି, ଅଲଗା ପ୍ରକାର ଦେଖାହେଉଛି, 3 ଟଙ୍କାକୁ ଚାହିଁକି ସାଇଜ୍ ବି ବଢ଼ିଆ ଅଛି, ତ ମାନେ 3 ଟଙ୍କା କିଛି ରେଟ୍ ଖରାପ ନାହିଁ, ଆରାମସେ ଆପଣ ଖାଇବେ। ଆଉ ବରା ଦେଖନ୍ତୁ, ବରା ଦେଖାହେଉଛି, ଦେଖନ୍ତୁ ବରା ପରେ ମାଉସୀ ଆପଣ ପକେଇଲେଣି ଆଳୁଚପ, ଆଳୁଚପ ତ ବଢ଼ିଆ, ପୁରା ଛୋଟ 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 ଆଳୁଚପ ଦେଖାହେଉଛି, ତ ଭଲ ତ ଦେଖାହେଉଛି, ବହୁତ ବଢ଼ିଆ। ଆଉ ମେନ୍ ଖୁସି ଲାଗିଲା ଗୋଟେ ଜିନିଷ, ଏଠି ମାଉସୀ କିନ୍ତୁ ହେଲ୍ପ କରୁଛନ୍ତି। ନର୍ମାଲି ଆଜିକାଲି କ'ଣ ନା, ସ୍ତ୍ରୀ ଲୋକମାନେ ଘର କାମରେ ଏତେ ବ୍ୟସ୍ତ ହେଇଯାଉଛନ୍ତି, ବାହାର କାମରେ କିଛି ଟାଇମ୍ ଦେଇପାରୁନାହାନ୍ତି, କିନ୍ତୁ ଏଠି ବହୁତ ଖୁସି ଲାଗିଲା, ମାନେ ନିଜେ ଏଠି ହଜବେଣ୍ଡକୁ ହେଲ୍ପ କରୁଛନ୍ତି, ପ୍ଲସ୍ ତାଙ୍କର ରୋଜଗାର କିଛିଟା ହେଉଛି, ତ ବହୁତ ବଢ଼ିଆ କିନ୍ତୁ ଲାଗିଲା। ଆଉ ଏଠି ଦେଖନ୍ତୁ ଏଇଟା ଗୁଗୁନଟା ଆଉ, ଏଇଟା ଅଲଗା ପ୍ରକାର ଦେଖାହେଉଛି, ଦେଖୁଛନ୍ତି ତ ଆଜି ସିଙ୍ଗଡ଼ା ପୁରା ମଟର ଫଟର ପଡ଼ିକି ଝାକାଶ ଦେଖାହେଉଛି, ବଢ଼ିଆ। ଲୋକ କଲର୍ ଦେଉଛନ୍ତି, ଆମର ଭୁବନରେ କଲର୍ ଫଲର୍ ନାହିଁ, ହଁ ବହୁତ ସାରା କଲର୍ ନାହିଁ।
ଘୁଗୁନିରେ ତ ମସଲା ମେନ୍ ହେଲା ମସଲା ଅଦା ରସୁଣ ପିଆଜ ବୁଝୁଛ ନା ନାହିଁ ଆଉ ତେଲ ହଁ ତା ଦେହରେ ମସଲା ହେବ ମସଲା ହେଇକି ଘୁଗୁନି ମଟର ସିଝା ହେଇକି ଦିଆହେବ ସବୁ ଘରେ ପ୍ରିପାରେସନ କେତେବେଳୁ ଷ୍ଟାର୍ଟ କରୁଛନ୍ତି ଏଇଟା 12ଟା ବେଳ ହେଉଛି ପୁରା ଏକ୍ଜାକ୍ଟ 12ଟା ବେଳ ମାନେ ଆପଣ ଖାଇବା ପିଇବା ତ 7 ଦିନ 12ଟା ବେଳ ଷ୍ଟାର୍ଟ କରୁଛନ୍ତି ଆଉ ଆଜ୍ଞା ବୁଝିଲେ ବହୁତ ବଢ଼ିଆ ସିଷ୍ଟମ ପୁରା ସିଷ୍ଟମେଟିକ ମଡେଲ କାମ ହେବ ତ ଫାଇନାଲ ଦେଖନ୍ତୁ ମୋ ହାତରେ ନେଇ ଆସିଛି ଗୋଟେ ପ୍ଲେଟ୍ ବରା ଆଳୁଚପ ଭିତରେ ଖାଲି ଅଛି କାରଣ ସିଙ୍ଗଡ଼ା ଆଜି ତାଙ୍କର ଆଣିନାହାନ୍ତି ଯେହେତୁ ବର୍ଷା ପାଗ ହେଉଛି ବୋଧେ ଏତେ ସାରା ଜିନିଷ ହେଇପାରିଲାନି ତ ସିଙ୍ଗଡ଼ା ଆଣିନାହାନ୍ତି ବାକି ଆମର ବରା ଯେଉଁ ଆମର ବୁଟ ଯେଉଁ ଡାଲି ବରା ଯେଉଁଟା ସେଇଟା ଛଣା ଛଣି ଚାଲିଛି ସେଇଟା ଆସିଲେ ମୁଁ ଆପଣଙ୍କୁ ଦେଖାଇଦେବି ତ ଏଥିରେ ଅଛି ବରା ଆଳୁଚପ ବରା ଏଇଟା ଦେଖନ୍ତୁ ସାଇଜ୍ ଅଛି ବରା ସାଇଜ୍ ତ ଦେଖନ୍ତୁ ବଡ଼ ବଡ଼ ବରା ଅଛି ଏଇଟା 3 ଟଙ୍କା ଅଛି ରେଟ୍ ଆଉ ଆଳୁଚପ ବି ସେଇ 3 ଟଙ୍କା ଆଳୁଚପ ଦେଖନ୍ତୁ ଉପରୁ ତ ବଢ଼ିଆ ଦେଖାହେଉଛି ଆଉ ମସଲାଟା ଦେଖନ୍ତୁ ଆଳୁଚପର ମସଲା ଆପଣଙ୍କୁ ଦେଖାଉଥିଲି ସେତେବେଳେ କିନ୍ତୁ ଦେଖନ୍ତୁ ମସଲା କେତେ ବଢ଼ିଆ ଦେଖାହେଉଛି ତ ଯିବା ଖାଇବା ଟିକେ ଫାଷ୍ଟ ବା ବିଶ୍ୱାସ କରିବେନି ଟେଷ୍ଟ ପୁରା ଅଲଗା ପ୍ରକାର ତୁ ଖାଇଲେ କିନ୍ତୁ ଖୁସି ହେଇଯିବୁ ମେନ୍ ହେଉଛି ଭିତର ମସଲାଟା ପୁରା ପ୍ରପର୍ଲି ହେଇଛି ଆଉ ଉପର କୋଟ୍ଟା ଯେଉଁ ନା କଞ୍ଚା ନାହିଁ ଉପର କୋଟ୍ଟା କଞ୍ଚା ନାହିଁ ପୁରା ବଢ଼ିଆ ଅଛି ଆଳୁଚପ ରେଟିଂ ପୁରା ବଢ଼ିଆ ଘରକୁ ଇଚ୍ଛା ହେଉଛି ନେଇକି ବସିକି ଖାଇବା ପାଇଁ ବୟ ଏଇଟା ଅଛି ବରା ହଁ ମୁଢ଼ି ସାଙ୍ଗରେ ଆକୁ ଯଦି ଖଣ୍ଡ ଖଣ୍ଡ କରି ପକେଇ ଖାଇବେ ଗୋଳେଇକି ବଢ଼ିଆ ଲାଗିବ ବରାଟା ବି ତ ବଢ଼ିଆ ଅଛି ଦେଖନ୍ତୁ ବରାର ଭିତର ବରାରେ ବିରି ସୁଜି ମିଶିକି ଅଛି ତ କହିବିନି 100% ପିଓର ବିରିର ବରା ବୋଲି ସୁଜି ବି ଏଥିରେ ମିଶିକି ଅଛି ଦେଖନ୍ତୁ ପିଆଜ ଫିଆଜ ପଡ଼ିଛି ଆଉ ଟେଷ୍ଟ କିନ୍ତୁ ବଢ଼ିଆ ଅଛି ଟେଷ୍ଟ ଭଲ ଅଛି 3 ଟଙ୍କା ରେଟ୍ ରଖିଛନ୍ତି ରେଟ୍ ବି ଠିକ୍ଠାକ୍ ଅଛି ଟିକିଏ ମାନେ ମୋତେ ବରାରେ କିନ୍ତୁ ସୁଜି ଟିକିଏ ମିଶିଛି ସୁଜି ଟିକିଏ ଅଧିକା ଲାଗିଲା ବିରିର ବାସ୍ନାଟା ଟିକିଏ କମ୍ ଅଛି କିନ୍ତୁ ଟେଷ୍ଟ କିନ୍ତୁ ଭଲ ମାନେ ଯେହେତୁ ସାଙ୍ଗେ ସାଙ୍ଗେ ଛଣା ହେଇଛି ତ ଟିକିଏ ମୁସ୍ମୁସ୍ ହେଇକି ଲାଗୁଛି ଭଲ ଲାଗୁଛି ଖାଇଲା ବେଳକୁ ଦୁଇଟା ଯାକ ଜିନିଷ ଭଲ ଲାଗିଲା ବରା ଆଉ ଆଳୁଚପ ଲୋକେସନ୍ ଯଦି କହିବି ଏଇଟା ଦେଖୁଛନ୍ତି ଯେଉଁଟା ଏଇଟା ଡମଣା ଛକ ଡମଣା ଟ୍ରାଫିକ୍ ମାନେ ସେପଟେ ଯେଉଁ ଗାଡ଼ି ଗୁଡ଼ା ଏବେ ଯାଉଛି ଦେଖୁଛନ୍ତି ଏଇଟା ପଟିଆରୁ ଯାଉଛି ପଟିଆରୁ ଟୁଆ ଡମଣା ଛକ ଏଇଟା ଜଜବିହାର ଯାଉଛନ୍ତି ଯଦି ଆପଣ ତାହେଲେ ସେପଟ ସାଇଡ଼୍ରୁ ମାନେ ପଟିଆ ସାଇଡ଼୍ରୁ ଆସିବେ ଡମଣା ଛକରୁ ବାଁକୁ ଆସିବେ ଯଦି ସେପଟୁ ଜୟଦେବିହାରରୁ ଆସିବେ ତାହେଲେ ଡମଣା ଛକରୁ ଡାହାଣକୁ ଆସିବେ ତ ଡାହାଣକୁ ଜଷ୍ଟ ଆସିବେ ଯଦି ଏଇଟା ଦେଖିଲେ ଆପଣଙ୍କର ପଡ଼ିବ ଆଉ ଜଷ୍ଟ ବାଁ ପଟ ସାଇଡ଼୍ରେ ଆଉ ମଉସା ଭାଇ ଠେଲା ଏଇ ଗାଡ଼ିଟା ଲାଗିଛି ଆଉ ଏଇଠି ମଉସା ମାଉସୀ ଦୁଇ ଜଣ ଥିବେ ଠିକ୍ 5ଟା ହେଲେ ଆପଣଙ୍କୁ ଏଇ ମିଳିଯିବ ଏଇଠି ଆପଣ ଯଦି ବି ଏଇ ଜାଗା ଯାଉଥିବେ ଖାଇବାକୁ କିଛି ଇଚ୍ଛା ହେଲା ସନ୍ଧ୍ୟାରେ ଗୋଟେ ଭଲ ଟେଷ୍ଟି ଟେଷ୍ଟି ଖାଇବା ତ ଆରାମସେ ଆସିବେ ଏଇଠି ବରା ସିଙ୍ଗଡ଼ା ଆଳୁଚପ ଡାଲି ବରା ଘୁଗୁନି ବହୁତ ସାରା ଅପସନ୍ସ ଆପଣଙ୍କୁ ମିଳିଯିବ ବଢ଼ିଆ ସେ ଖାଇବେ ଏଇଟା ଅଛି ଡାଲି ବରା ମସ୍ତ ଦେଖାଯାଉଛି ନା ପୁରା ପିଆଜ ଫିଆଜ ଦେଇକି ଉପରେ ପୁରା ବାମ୍ଫ ବାହାରୁଛି ସାଙ୍ଗେ ସାଙ୍ଗେ ଯାହା ଛଣା ହେଇଛି ବାହାରିଲା ମଉସା ଦେଇଦେଲେ ଖାଇବାକୁ ଭଲ ଦେଖାଉ ଦେଖନ୍ତୁ ଅହ ପାଟିଟା ପୁରା ପୁରା ପୋଡ଼ିଯାଉଛି ଫ୍ରେଶ୍ ଛଣା ହେଇ ସାଙ୍ଗେ ସାଙ୍ଗେ ଛାଣିଛନ୍ତି ଦେଇଛନ୍ତି ନା ବଢ଼ିଆ ଲାଗୁଛି ଏଇଟା ଗୋଟେ ବଢ଼ିଆ ଲାଗିଲା ମାନେ ବରା ଆଳୁଚପ ପରେ ଏଇଟା ରହିବ ସେକେଣ୍ଡରେ ପିଆଜଟା ନା ପିଆଜ ପୁରା ଖୁନ୍ଦି ଯାଇଛନ୍ତି ଜାଣିଛୁ ପିଆଜ ସବୁଥିରେ ବଢ଼ିଆ ହେଇଛନ୍ତି ବରାରେ ବି ପିଆଜ ବଢ଼ିଆ ଆଧିରେ ବି ବଢ଼ିଆ ହେଇଛନ୍ତି ତ ଏଇଟା ଘୁଗୁନି ବି ଟିକେ ମୁଁ ଆଣିଲି ଘୁଗୁନିଟା ବି ଦେଖନ୍ତୁ ପୁରା ତାତିଛି ଯେହେତୁ ଏଇଟା ଘୁଗୁନିଟା ମୁଁ ଟିକେ ଆଣିଲି କାରଣ ବେଶୀ ହେଲେ ବତୁରିଯିବ ନା କିନ୍ତୁ ମୁଁ ଦେଖିଛି ନା ବହୁତ ଜଣ ଲୋକ ଘୁଗୁନି ସହିତ ହିଁ ଖାଇ ଦେଇଛୁ ଆମକୁ କ'ଣ ନା ଘରକୁ ଯେତେବେଳେ ଆସେ ନର୍ମାଲି ଆଗରୁ କ'ଣ ଘୁଗୁନି ହେଲେ ଆସେନି ଖାଲି ଛୁଆଁ ଛୁଆଁ ଜିନିଷ ଘରକୁ ଆସେ ତ ଅଭ୍ୟାସ ହେଇଛି ଖାଲି ଖାଇକି ଘୁଗୁନି ଅଧିକ ଭଲ ଲାଗେ ଯେଉଁ ବତୁରି ଯାଏନି ବେଳେବେଳେ ଏଇଟା କ'ଣ ବରା ଧର କ୍ରିସ୍ପି ଥିବ ଘୁଗୁନି ପଡ଼ିଲେ ଟିକିଏ ଏଇଟା ନରମ ହେଇଯାଏ ତ ଏଥିପାଇଁ ମୁଁ ଟିକିଏ ଖାଲି ଫାଷ୍ଟ ଆଣିଲି ମୁଁ ଖାଲି ଟିକିଏ ଖାଇକି ଦେଖିବା ତା'ପରେ
ଘୁଗୁନି ଆଣିବା ଆଉ। ଟେଷ୍ଟ କିନ୍ତୁ ବଢ଼ିଆ, ମନ ଖୁସି ହେଲା କିନ୍ତୁ ଖାଇକି। ବର୍ଷା ପାଗରେ ଏଇଭଳିଆ ଜିନିଷଟା ଖାଇକି ଆତ୍ମା ଶାନ୍ତି ହେଲା, ମସ୍ତ। ତୁ ଖାଇବୁ ନା ପୁରା ଖୁସି ହେଇଯିବୁ। ତ ମୋ ହାତରେ ଅଛି ଗୋଟେ ଭୁବନେଶ୍ୱରର ବହୁତ ଗହଳି ଜାଗାର ବରା ଆଳୁଚପ ଆଉ ପିଆଜି, ମାନେ ଡମଣା ଛକ କେତେ ଗହଳି ଆପଣ ତ ଜାଣିଥିବେ। ତ ସେ ଡମଣା ଛକ ଉପରେ ହିଁ ଅଛି ମଉସା ମାଉସୀଙ୍କର ଏଇ ଦୋକାନଟା। ଆଉ ଛଣା ଛଣି ଦେଖିକି ବହୁତ ମାନେ ବଢ଼ିଆ ଲାଗୁଛି, ଜିନିଷ ହେଇଥିବ। ତାଙ୍କ ପ୍ରିପାରେସନ୍ ତ ଦେଖିଲୁ ବହୁତ ବଢ଼ିଆ ଅଛି। ତାଙ୍କ ଆଣରେ ଦେଖିଲୁ କି ବହୁତ ସାରା ମାନେ ସେ ପକାଇଛନ୍ତି ସଫିସିଏଣ୍ଟ ପିଆଜ ଭୃଷଣପତ୍ର ଅଦା ଯେମିତି ଜିନିଷ ପକାଇଛନ୍ତି, ଆଣ ଦେଖିକି ଜଣାପଡ଼ୁଛି। ତାପରେ ଖାଇଲା ପରେ ଜଣାପଡ଼ିବ ଆକ୍ଚୁଆଲି ଟେଷ୍ଟ କେମିତି ଅଛି। ଥରେ ଟେଷ୍ଟ କରୁଛି ବରା, ବରା ସାଇଜ୍ ଦେଖୁଛନ୍ତି ଆଉ ବରା କେତେ ବଢ଼ିଆ ସେ ଖୋଲିଛି। ବରା ଟେଷ୍ଟ ବଢ଼ିଆ ଅଛି, ଭୁବନେଶ୍ୱର ତ ବଢ଼ିଆ ଲାଗିବ। ଯେଉଁଟା କହିଲେ କି ଟିକିଏ ସୁଜି ପରିମାଣଟା ଟିକିଏ ଅଧିକ ଲାଗୁଛି, ସେଇଟା ଆମେ ତାଙ୍କୁ ନିଶ୍ଚିତ କହିବୁ କି ଏଇଟା ଇମ୍ପ୍ରୁଭ୍ କରିବେ। ନହେଲେ ତାଙ୍କ ପ୍ରିପାରେସନ୍ ଦେଖିକି ତ ବହୁତ ବଢ଼ିଆ ଲାଗୁଛି, କେତେ ଖୁସିରେ ସେ ତୋ ସର୍ଭ କରୁଛନ୍ତି। ଆଉ ଏଇ ଜିନିଷଟା ଭଲ ଲାଗିଲା କି ତା ଦେହରେ ସଫିସିଏଣ୍ଟ ସବୁ ପିଆଜ ଫିଆଜ ପକାଉଛନ୍ତି, କାରଣ ଲୋକ ତ ରେଟ୍ ତ ଅଧିକ ରଖୁଛନ୍ତି କିନ୍ତୁ ଜିନିଷ ପକାଉନାହାନ୍ତି। ସେ ହିସାବରେ ଏଇଟା ବହୁତ ଭଲ ଲାଗିଲା, କିନ୍ତୁ ଟେଷ୍ଟ ଭଲ ଲାଗୁଛି। ଭୁବନେଶ୍ୱର ତ ଖାଇଲେ କିଛି ବି ବରା ବିରି କି ସୁଜି କିଛି ଜଣାପଡ଼ିବନି, ଆଉ ସବୁ ପୁରା ଭଲ ଲାଗିବ। ଏମିତି ବି ଟେଷ୍ଟ ଭଲ ଲାଗୁଛି, ସଫ୍ଟ ଅଛି, ଉପରଟା କ୍ରିସ୍ପି ଅଛି, ଆଉ ପାଗକୁ ଦେଖିକି ତ ଆହୁରି ପୁରା ପାଗ ପାଇଁ ପୁରା ଜିନ୍ଦାବାଦ। ଏଇଟା ହେଉଛି ଆମର ଆଳୁଚପ, ଆଳୁ ଦେଖନ୍ତୁ ବଢ଼ିଆ ସେ ମସଲା କରିଛନ୍ତି। ଆଳୁଚପ ଟେଷ୍ଟ କରିବା, ଆଳୁ ମସଲାଟା ପୁରା ବଢ଼ିଆ ହେଇଛି। ମାନେ ମୋତେ ଟିକେ ମୋଟା କୋଟିଂ ବାଲା ଆଳୁଚପ ଭଲ ନାହିଁ, କିନ୍ତୁ ଆଳୁ ମସଲାଟା ଏତେ ବଢ଼ିଆ ହେଇଛି ପୁରା ଯେମିତି ଘରୁଆ ଘରୁଆ ଆଉ ଗାଁରେ ଯେମିତି ହୁଏ, ପୁରା ପାଟିରେ ଦଉ ଦଉ ସେ ଆଳୁ ମସଲାଟାରେ ହିଁ ଟେଷ୍ଟ ଆସିଯାଉଛି ପାଟିରେ, ବହୁତ ବଢ଼ିଆ ଲାଗୁଛି। ଖାଲି ଟିକେ ଗରମ ମୁଢି, ସୋରିଷ ତେଲ, କଞ୍ଚା ପିଆଜ, ଲଙ୍କା ଆଉ ଏଇଥିରୁ ଏଇ ପାଗରେ ଆଚାର ଗୋଳେଇ ଗାଳେଇ ତ ରେଡ଼ି ହେଇଯିବ ଆଉ ପୁରା ପାଗଟା। ଏଇଟା ମୁଁ ନେଇଛି ତାଙ୍କର ପିଆଜି, ପିଆଜିରେ ଦେଖନ୍ତୁ ପିଆଜ ପୁରା ସଫିସିଏଣ୍ଟ ଦେଇଛନ୍ତି, ଭୃଷଣ ପତ୍ର ପିଆଜ ଧନିଆ ପତ୍ର ପକାଇଛନ୍ତି, ପିଆଜ ଭିତରୁ ବହୁତ ସଫ୍ଟ ଅଛି। ମାନେ ଏଇସବୁ ଟିକେ ପଖାଳ ସାଙ୍ଗରେ ପିଆଜ ଆଉ ଆଳୁ ସବୁ ବହୁତ ବଢ଼ିଆ ଅଛି, ବରା ଟିକେ ଇମ୍ପ୍ରୁଭ୍ କଲେ ବହୁତ ବଢ଼ିଆ ହେଇଯିବ, ବହୁତ ପସନ୍ଦ ଆସିଲା। ମାନେ ଏଇଟା ଯଦି ଆପଣଙ୍କର ଯିବା ରାସ୍ତା ହେଇଥିବ କେବେ ତାହେଲେ ନିଶ୍ଚିତ ଆସିକି ଥରେ ଟ୍ରାଏ କରନ୍ତୁ ମଶା ମାଛ ମଠୁ ଏଇ ବରା ଆଳୁ ସବୁ ପିଆଜି। ଆଉ ଆମେ ମିସ୍ କଲୁ ତାଙ୍କର ସିଙ୍ଗଡ଼ା ମସଲା ବରା, ଆଜି ଯେହେତୁ ପାଗ ଖରାପ ତ ସିଏ ଦେଖି ଚାହିଁକି କ୍ୱାଣ୍ଟିଟି କରିଛନ୍ତି, ଆଉ ସେଇଥିପାଇଁ ସେଇଟା ନାହିଁ। ଘୁଗୁନିର କ୍ୱାଲିଟି ବି ବହୁତ ଭଲ ଲାଗୁଛି, ମୁଁ ଥରେ ଆଣିବି ଘୁଗୁନି ଆଉ ଟେଷ୍ଟ କରିବି, ବହୁତ ବଢ଼ିଆ ଅଛି ଜିନିଷ, ଘୁଗୁନି ଆଣିଛି। ତ ଘୁଗୁନି ବି ନେଇ ଆସିଲି, ଘୁଗୁନିରେ ପଡ଼ିଯାଇଛି ସବୁ ଜିନିଷ। ଆଉ ଘୁଗୁନି ଦେଖନ୍ତୁ ସଫିସିଏଣ୍ଟ ମଟର, ଆଉ 5 ଟଙ୍କାର ଘୁଗୁନି ଏଇଟା ଠିକ୍ ଅଛି, କାରଣ ଅଲଗା ଜାଗାରେ କ'ଣ ହେଉଛି ଗୋଟେ ଗୋଟେ ଜାଗାରେ ଫ୍ରିରେ ଘୁଗୁନି ଦେଇଦେଉଛନ୍ତି, ନହେଲେ 2 ଟଙ୍କା 3 ଟଙ୍କାରେ ଘୁଗୁନି ଦେଉଛନ୍ତି, କିନ୍ତୁ ସେ ଘୁଗୁନିରେ ମଟର ନଥିବ ଖାଲି ପାଣି ଥିବ, ତା ହିସାବରେ ଏଇଠି 5 ଟଙ୍କାର ଘୁଗୁନି ବହୁତ ଭଲ ଅଛି। ଟେଷ୍ଟ ଥରେ କରୁଛି, କ୍ୱାଣ୍ଟିଟି ତ ଭଲ ଅଛି, ଘୁଗୁନି ଟେଷ୍ଟ ଭଲ ଅଛି, ମାନେ ଗାଁ ବାଲା ଫିଲ୍ ଆସୁଛି ସେ ଯେଉଁ ଘୁଗୁନି ଆଉ ଆଳୁଚପରୁ, ମୋତେ ସେଇଟା ଗାଁ ବାଲା ଫିଲିଂ ଆସିଲା ଏ ଦୁଇଟାରୁ। ବରା ଘୁଗୁନି ତ ବଢ଼ିଆ ଲାଗୁଛି, 3 ଟଙ୍କାରେ ବି କିଛି ଖରାପ ନାହିଁ, ବହୁତ ବଢ଼ିଆ। ଆଜିକାଲି 3 ଟଙ୍କା ବହୁତ କମ୍ କରିଦେଲେଣି, କାରଣ 5 ଟଙ୍କା ପ୍ରାୟ କରିଦେଉଛନ୍ତି ଆଉ ଟିକେ ବଢ଼ା, ନହେଲେ ଏଇଟା 3 ଟଙ୍କା ହିସାବରେ ସାଇଜ୍ ଠିକ୍ ଅଛି, ଟେଷ୍ଟ ବି ଭଲ ଅଛି,
ସଫଳ ହେବ। ତ ଜରିନଗରକୁ ଜଲ୍ଦି ଆସନ୍ତୁ ଥରେ, ଆଉ ଟେଷ୍ଟ କରିଦିଅନ୍ତୁ, ବହୁତ ଟେଷ୍ଟି ବରା ଆଳୁଚପ ପିଆଜ। ପବନ ଫିଟୁଛି, ମାନେ ସନ୍ଷ୍ଟ୍ରୋକ୍ ପାଇଁ କହୁଛନ୍ତି ନା, ଟ୍ରାଫିକ୍ରେ ଠିଆ ହେଲା ବେଳକୁ ବହୁତ କଷ୍ଟ। ବହୁତ ବଢିଆ ହେଇଛି, ଗଭର୍ଣ୍ଣମେଣ୍ଟର ଇନିସିଏଟିଭ ଏଇଟା ବହୁତ ବଢିଆ, ଏଇ ବର୍ଷ ହିଁ ନୂଆ ହେଇଛି। ଯାହା ଯୋଗୁଁ ଏକ୍ଜିବିସନ ରୁ ପଳିଥିବ ଏଇଠି କାମରେ ଲଗେଇ ଦେଇଛ। ମୁଁ ତ ଖାଇଲି, ମତେ ଓଭରାଲି ସବୁ ଜିନିଷର ଟେଷ୍ଟ ଭଲ ଲାଗିଲା। ଆଉ ଏଠି ମେନ୍ ହେଉଛି ଆମର ମାଉସୀ ଛଣାଛଣି ସବୁ ଡିପାର୍ଟମେଣ୍ଟଟା ତାଙ୍କର, ଆଉ ଆମର ପରସା ପରସି ଡିପାର୍ଟମେଣ୍ଟ ହେଉଛି ମଉସାଙ୍କର। ଆପଣ ସବୁବେଳେ ଦିଆଟି କରନ୍ତି ଲୋକମାନେ, ବହୁତ ବଢିଆ ଲାଗିଲା। ଆମ ଲୋକ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟା ଦେଖିବେ, ତାଙ୍କୁ ଆପଣ କ'ଣ କହିବେ? ଆପଣ ଆସନ୍ତୁ, ଦେଖନ୍ତୁ, ଟେଷ୍ଟ କରନ୍ତୁ, ଖାଆନ୍ତୁ, ଭଲ ହେଲା କି ମନ୍ଦ ହେଲା ଆପଣ ଜାଣିବେ। ତ ଆମ ଭିଡ଼ିଓ ଯେଉଁମାନେ ଦେଖିବେ କମେଣ୍ଟ କରନ୍ତୁ, ଆଉ ବହୁତ ଜଣ ଲୋକ ବି ଥିବେ ଯେଉଁମାନେ କି ଏଠି ଖାଇଥିବେ ଆଗରୁ, ଆମ ଭିଡ଼ିଓ ବି ଦେଖିବେ ସେମାନେ, ତ ସେମାନେ ଯଦି ଖାଇଛନ୍ତି ବି କମେଣ୍ଟ କରି ଜଣାନ୍ତୁ। ମସଲା ବରା ହେଉଛି ଆଜ୍ଞା ଗୋଟେ, ଆପଣ ମସଲା ବରା ହେଉଛି ଆଜି କରୁନାହାନ୍ତି? ଏଠି ଆଜି କରିନି, ଅର୍ଡର୍ ଦେଲେ ପକେଇବି। ଅର୍ଡର୍ ଦେଲେ ମାନେ ଅଛି କିନ୍ତୁ ଏଠି ରଖିଛନ୍ତି? ଆଚ୍ଛା, ତା ରେଟ୍ କ'ଣ ଅଛି? ସାତ ଟଙ୍କା। ଆଚ୍ଛା, ମ୍ୟାକ୍ସ ସୋରୁମ୍? ଆଚ୍ଛା, ମସଲା ବରା ତ ଦେଖନ୍ତୁ, ମାନେ ଆମର ମ୍ୟାକ୍ସ ସୋରୁମ୍ରୁ ଯାଏ ମାସକୁ 1000 ଟଙ୍କାର ପାଖାପାଖି ମସଲା ବରା ଖାଲି ନିଅନ୍ତି। ମସଲା ବରା ସିଙ୍ଗଡ଼ା ଦୁଇଟାକ 7 ଟଙ୍କା, ଆଉ ବାକି ଯାହା ଖାଇବେ 3 ଟଙ୍କା, ଆଉ ଏଇଆ ତ ଅଛି। ଆଉ ଯଦି ଜଣେ ଗୋଟେ ପ୍ଲେଟ୍ ଯଦି ଆପଣ ମାଗିଲା, ଆପଣ ପ୍ଲେଟ୍ର ରେଟ୍ କେତେ ରଖୁଛନ୍ତି? 5 ଟଙ୍କା 20 ଟଙ୍କା। 5 ଟଙ୍କା ଦେଇ ଘୁଗୁନି ସହିତ? ଆଚ୍ଛା, ତା'ମାନେ ଆପଣଙ୍କର 5 ଟଙ୍କା 15 ଟଙ୍କା, ଘୁଗୁନି 5 ଟଙ୍କା। ଆଉ ତ ଏଇ ହିସାବ ହେଉଛି ଆଉ 5 ଟଙ୍କା ଆପଣଙ୍କୁ ମିଳିବ। 5 ଟଙ୍କାରେ କ'ଣ କ'ଣ ଦେଉଛନ୍ତି ଆପଣଙ୍କ ହିସାବରେ? ଯାହା ଯେମିତି ନେବେ, ବରା ଚପ ପିଆଜି 3 ଟଙ୍କା। ଆଚ୍ଛା, ସିଙ୍ଗଡ଼ା ଆଉ ଇଏ ମସଲା ବରା ଚାଲ ମସଲା ବରା ଅଲଗା। ତ ଦେଖନ୍ତୁ, ମାନେ 3 ଟଙ୍କା ଲେଖା ଆପଣଙ୍କୁ 5ଟା ଜିନିଷ ମିଳିଲା, ବାକି ଆଉ 5 ଟଙ୍କାର ମିଳିଲା ଆପଣ ଘୁଗୁନି। ଆମର 20 ଟଙ୍କା ଗୋଟେ ପ୍ଲେଟ୍ ଖାଇବେ, କିନ୍ତୁ ପେଟ ପୁରିବ ଖୁସିରେ ଆପଣ ଯିବେ।